ପଠାଇଛି ଇନ୍ଦ୍ରଜିତ ପାଶେ। ଆଉ ନିଶ୍ଚୟ ଲକ୍ଷ୍ମଣଙ୍କ ବଳେ ଇନ୍ଦ୍ରଜିତ ହୋଇବ ବିନାଶ। ହକ ବିଭୀଷଣ ଜଟିଆ କର୍ଣ୍ଣରେ ଦେଉଛ ମନ୍ତ୍ରଣ। ଇନ୍ଦ୍ରଜିତ ଏମାନଙ୍କ ବିନାଶ ପରେ ପାଇବ ତ ଉପଯୁକ୍ତ ଶାସ୍ତି। ବିଭୀଷଣ ପୁତ୍ରରେ ଖୋଣତା ହୋଇ ମାନବେ ଶରଣ ରେ ମାନବେ ଶରଣ। ତୋର ସଙ୍ଗେ ଖେଳିବାକୁ ନାହିଁ ମୋର ବେଳ। ସର୍ପ ସଙ୍ଗେ କିମ୍ବା କରୁଅଛୁ ଖେଳ ଶୀଘ୍ର ଚାଲି ଆସ ଯୁଦ୍ଧ କରି ମରିବ ରାଣ୍ଡ ହେବ ତୋର ମାତା। ଲେଖିଛି ବିଧାତା ଶୀଘ୍ର ଚାଳି ଆସ ଯୁଦ୍ଧ କରି କସମ ସାହସ। ବିଭୀଷଣ ବଣେ ଫଳମୂଳ ଖାଇ ବହୁତ ଶକ୍ତି ହୋଇଗଲାଣି ନାହିଁ। ତବେ ହେଇଯାଉ ଶକ୍ତିର ପରୀକ୍ଷା। ଆଜି ମୁଁ ପ୍ରସ୍ତୁତ।